हेलो फ्रेंड्स, गुड इवनिंग। जय जगन्नाथ, जय जशवंत। सकाळे ମୁଁ ଆସିଥିଲି ଯେମିତି ଯଶୋବନ୍ତଙ୍କ ପୀଠସ୍ଥଳୀ ବୁଲିକି ଦେଖିଥିଲେ, ସେମିତି ସନ୍ଧ୍ୟାବେଳେ ଯେହେତୁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଯାଇଥାଏ, ଯେହେତୁ ଶ୍ରୀକ୍ଷେତ୍ର ପାଲଟିଯାଏ ନା ଆଜି ଅଢ଼ଙ୍ଗ ନାଇଲୋ ଗ୍ରାମଟି, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆସିଥିଲି ବୁଲି। ଦେଖନ୍ତୁ, ଆମେ ବୁଲିକି ଗଲାବେଳକୁ କେମିତି ଲୋକମାନଙ୍କର ଗହଳି ଷ୍ଟାର୍ଟ ହେଇଯାଇଥିଲା। ଆମେ ସନ୍ଧ୍ୟା 6ଟା 6:30 ପାଖାପାଖି ଯାଇଥିଲି। ବୁଲିଲା ବେଳକୁ କେମିତି ଭଲ ସଜାତି, ଯେହେତୁ ସକାଳେ ବୁଲିଲେ ବି ଏତେ ସୁନ୍ଦର ଲାଗେନି, ସନ୍ଧ୍ୟାବେଳେ ଲାଇଟ୍ର ଆଲୋକ ସଜାଟା ଜଣାପଡ଼େ ସନ୍ଧ୍ୟା ଆସିଲେ। ସେମିତି ରାତି ସମୟରେ ଭଲ ଥିଲା ଭିଉ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ସନ୍ଧ୍ୟାବେଳର ଦୃଶ୍ୟ ଥିଲା। ଆପଣମାନେ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି। ବାବାଙ୍କ ବିଷୟରେ ମୋତେ ନମ୍ବର ମାରିଲେ ବହୁତ ଦିନ ପର୍ଯ୍ୟନ୍ତ ସେବା ଦଉଥିଲେ। ଗୋଟିଏ ଜିନିଷ ମୋର ଲକ୍ଷ୍ୟ, ସାରା ବିଶ୍ୱରେ ଗୋଟିଏ ଆଉ ଗୋଟିଏ ଠାକୁର ଜଗନ୍ନାଥ, ଇଏ ହେଉଛି ମୋ ଲକ୍ଷ୍ୟ। ଆଉ ଏହି ପୁରୁଣା ବିଷୟକୁ ସବୁବେଳେ ଭଗବାନଙ୍କ ଆସ୍ଥା ବିଶ୍ୱାସ ଭରସା ରଖନ୍ତୁ।